ଆମେ ଯେତେବେଳେ ବାଇବଲକୁ ଦେଖୁ, ବାଇବଲରେ ଜଣେ ମହିଳା ଥିଲେ, ଯିଏକି 12 ବର୍ଷ ଧରି ରକ୍ତସ୍ରାବର ରୋଗରେ କଷ୍ଟ ପାଉଥିଲେ। ଆଉ ସେ ଅନେକ ଡକ୍ଟରମାନଙ୍କ ପାଖକୁ ଯାଇଥିଲେ, ଅନେକ ଖର୍ଚ୍ଚ କରିଥିଲେ, ଟଙ୍କା ସାରି ଦେଇଥିଲେ, କିନ୍ତୁ ତାଙ୍କ ରୋଗରୁ ସେ ସୁସ୍ଥ ହେଇପାରିନଥିଲେ। ଆଉ ଥରେ ଯେତେବେଳେ ଯୀଶୁ ଯାଉଛନ୍ତି ବାଟ ମଧ୍ୟ ଦେଇକି, ସେଇ ସ୍ତ୍ରୀ ଲୋକ ଯୀଶୁଙ୍କୁ ଦେଖିକି ମନେ ମନେ କହିବାକୁ ଲାଗୁଛି, ମୁଁ ଯୀଶୁଙ୍କର ଲୁଗା କାନି କେବଳ ଛୁଇଁବି, ମୁଁ ସୁସ୍ଥ ହେଇଯିବି। ମାନେ ସେଇ ବିଶ୍ୱାସ ତା ମନ ମଧ୍ୟରେ ଜାଗ୍ରତ ହୋଇଅଛି। ତ ସେ ମନେ ମନେ କହିବାକୁ ଲାଗୁଛି, ମୁଁ ଯୀଶୁଙ୍କ ଲୁଗା କାନି ଛୁଇଁବି ଆଉ ମୁଁ ସୁସ୍ଥ ହେଇଯିବି। ଆଉ ଯେତେବେଳେ ସେ ଯୀଶୁଙ୍କର ଲୁଗା କାନି ଯାଇକି ଛୁଉଁଛି, ଇମିଡିଏଟଲି ସେ ସୁସ୍ଥ ହେଇଯାଉଛି। ଆଉ ଯୀଶୁ ବୁଲି ପଡ଼ି ଅନଉଛନ୍ତି ଆଉ କହୁଛନ୍ତି, କିଏ ମୋତେ ଛୁଇଁଲା? ଆଉ ସେ ଜାଣିପାରୁଛନ୍ତି ସେଇ ସ୍ତ୍ରୀ ଲୋକ ତାକୁ ଛୁଇଁ ଅଛି। ସେତେବେଳେ ଯୀଶୁ କହୁଛନ୍ତି, ଗୋ ନାରୀ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଯୀଶୁ କହିଲେ ନାହିଁ, ମୁଁ ତୋତେ ସୁସ୍ଥ କରିଅଛି, କିନ୍ତୁ ଯୀଶୁ କହିଲେ, ଗୋ ନାରୀ, ତୋହର ବିଶ୍ୱାସ ତୋତେ ସୁସ୍ଥ କରି